हे शिवशंकर रुद्रेण नीलकंठ त्रिलोचन भव सर्वभवानी स मृत्युंजय नमस्ते। हे पवन सुत हनुमान आम ए चंदनगढ़ राज्य को प्रजा वत्सल आनंदरे कुशलरे जीवन यापन करंतु। महाराणी रेणुका महाराणी प्राणनाथ कि सुंदर प्रतार सुनेली रंगरे आच्छादित मोहर श्रीनत्र स्वामी मृदु मलय मन प्राणी आनंदरे भरी। स्वामी तुम्हें तो जानी महाराणी की कथा स्वामी राज्य मो भौगोलिक आयतन हो पारे छोट स्वामी वीरद्वार किंतु मो राज्य अद्वितीय। प्राणनाथ शत्रु भय नहीं मो राज्य स्वामी नहीं जरा नहीं व्याधि सुखर स्रोतरे भासुचंती मोर प्रजापुंज। प्राणनाथ कि आनंद कि उल्लासे राज्य व्यापी आज खाली जयकार ध्वनि। स्वामी छुटी चाले पुरे मोर सुख्यात सुनाम सतरे स्वामी दास महाराणी से आनंद रे गाई जीवा गोटी सुमधुर संग चलतु स्वामी। राजा कुल इंद्र राजन नगेन्द्र राजमार्गे धीरे गमन अति स्नेहमयी धर्मपत्नी मोर बुद्धिमती संगे घेनिला। सुंदर राजा कुल इंद्र राजन नगेन्द्र राजमार्गे धीरे गमन अति स्नेहमयी धर्मपत्नी मोर बुद्धिमती संगे पूर्ण चंद्रमा परी दिशे गोरा बदन नीलपलर सदृश जान बेनिलोचन सर्वांगे मंडित रत्न अलंकार अंगे दिव्यवसन। राजा कुल इंद्र राजन नगेन्द्र राजमार्गे धीरे गमन अति स्नेहमयी धर्मपत्नी बुद्धिमती संगे घेनिला। सुंदर राज्य प्रजा वत्सल राजा भरी पुरे मोर विधायकतन। जुगल कर्णरे रत्न कुंडल कांड स्थूल विराजित सुबेश सुंदर सुरंग धीर मुखक मल सस्मित जुगल कर्णरे रत्न कुंडल कांड स्थूल विराजित सुंदर सुरंग मुखक मल
ବକ୍ଷସ୍ଥଳୀ ରଙ୍ଗି ଅଛି ସୁଗନ୍ଧ ମାରି କସ୍ତୁରୀ କୁସୁମ ଅଙ୍ଗେ ହୋଇଛି ବଳି ମୁକୁନ୍ଦ ବଂଶୀର କୀର୍ତ୍ତି ସିଂହାସନ ମୁକୁନ୍ଦ ବଂଶୀର କୀର୍ତ୍ତି ସିଂହାସନ ଉଡ଼େ ଯାର ଯଶଗାନ ରାଜକୁଳ ଇନ୍ଦ୍ର ରାଜନ ନଗେନ୍ଦ୍ର ରାଜମାର୍ଗେ ধীরে গমন অতি স্নেহময়ী ধর্মপত্নী মোর বুদ্ধিমতী সঙ্গে ঘেনি আনন্দরে প্রজা রাজা ভবে মহারানী রেণুকা প্রাণনাথ কি সুন্দর হিমচন্দনগড় সতরে স্বামী হীরা নীলা মতি মাণিক্যরে খঞ্জা এ হিমচন্দনগড় স্বামী মহারানী প্রাণনাথ তুম পরি সহধর্মিণীଙ୍କୁ ঘেনি ଏହି ଚନ୍ଦନଗଡ଼ ରାଜ୍ୟରେ ପ୍ରଜା ବତ୍ସଳ ରାଜା ଭାବି ଉଡ଼େ ମୋର ବିଜୟ କେତନ ସ୍ବାମୀ ହଁ ମହାରାଣୀ ସ୍ବାମୀ ହଁ ମୁଁ ବି ତା ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସତରେ ନିଜକୁ ନିଜ ଧନ୍ୟ ମନେ କରୁଛି ହଁ କାହିଁକି ନା ଜାଣିଛନ୍ତି କାହିଁକି ମହାରାଣୀ ଭାଗ୍ୟରେ ଥିଲା ଆପଣଙ୍କ ପରି ଲୋକକୁ ପତି ରୂପରେ ଗ୍ରହଣ କରିବାକୁ ହେବ ସ୍ବାମୀ ମହାରାଣୀ ହେ ପ୍ରାଣପତି ହେ ପ୍ରାଣପତି ସତରେ ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି ହେ ପ୍ରାଣପତି ହେ ପ୍ରାଣପତି ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି ତବ ଚରଣ ମହାରାଣୀ ସେବାରେ ପୁଣ୍ୟ ସତରେ ତବ ଚରଣ ସେବାରେ ପୁଣ୍ୟ ନାରୀ ଧର୍ମଟେ ସଦା ପତି ଭକ୍ତି ସତରେ ମହାରାଣୀ ହେ ପ୍ରାଣପତି ହେ ପ୍ରାଣପତି ହେ ପାଦ ପଙ୍କଜ ସେବି ଲଭିବି ମୁକ୍ତି ହଁ ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି ধন্য মহারাণী স্বামী ধন্য হলে শুনিতুব সুধা সমবাণী সতরে স্বামী পতি পরামর্শে তুমি অটবি শারদ প্রাণনাথ মহারাণী রেণুকা প্রাণনাথ তুমি তো জানিছ কি কথা স্বামী দেখু দেখু চতুর্থ অবস্থা মোর হিলা উপনীত স্বামী ভাবুଅছি মনে কি কথা ଆପଣ ଭାବୁଛନ୍ତି ମନେ ଏହି ଚନ୍ଦନଗଡ଼ ରାଜ୍ୟରେ ଯୁବରାଜ ଆଦର୍ଶକୁ ଯୁବରାଜ ପଦରେ ଅଭିଷିକ୍ତ କରି ଆନନ୍ଦରେ ମୁଁ କିଛି ଦିନ ବିଶ୍ରାମ ନେବାକୁ ଚାହେଁ ସ୍ୱାମୀ ଯଦି କୌଣସି ଆପତ୍ତି ଅଛି ତାହେଲେ
ଖୋଲା ହୃଦୟରେ ପ୍ରକାଶ କର ମହାରାଣୀ। ନିଶ୍ଚୟ ସ୍ୱାମୀ, ମୋର ଗୋଟିଏ ଛୋଟିଆ ଆପତ୍ତି ଅଛି। ଛୋଟିଆ ଆପତ୍ତି ଅଛି? ଛୋଟ ମୁହଁରେ ବଡ଼ କଥା। ମହାରାଣୀ ସ୍ୱାମୀ, ହଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଆଦର୍ଶ ଆଦର୍ଶର ପୁଣି କ'ଣ ହେଇଛି ମହାରାଣୀ? ଆମ ଜମିଦାର ରୁଦ୍ର ମାଧବଙ୍କର ଝିଅ ମହାରାଣୀ ନାମ ଅଟେ ତାର ରୂପାଳୀ। ରୂପାଳୀ? କ'ଣ କହୁଛ ତୁମେ? ସେଇ ରୂପାଳୀ ସହିତ ଆପଣଙ୍କର ପୁଅ ଆଦର୍ଶର ଅନେକ ଦିନ ହେଲା ପ୍ରେମ ସମ୍ପର୍କଟା ପଡ଼ି ଚାଲିଛି ସ୍ୱାମୀ। ନା ମହାରାଣୀ ନା। ସ୍ୱାମୀ, ନା। କାହିଁକି କାହିଁକି ଏସବୁ ମିଛ କଥା କହୁଛ ମହାରାଣୀ? ସ୍ୱାମୀ, କାହିଁକି କାହିଁକି ଦୁନିଆ ଆଗରେ ଦେଖେଇ ହେଉଛ ସାବତ ମା ବୋଲି? ନା ସ୍ୱାମୀ ନା। ତୁମେ ଜାଣିନ ମହାରାଣୀ, ତାର ମାର ପାରିକୁ ଚାଲିଗଲା ପରେ ଏଇ ହାତରେ ତାକୁ ଲାଲନ ପାଳନ କରି ଏଡ଼ିଠୁ ଏଡ଼ିଟିଏ କରିଛି। ସ୍ୱାମୀ, ସେ ମୋ ଆଦର୍ଶ। ସେ ଆଦର୍ଶ ଏମିତି ଭୁଲ କାମ କରିବନି ଯେ ଏ ଦୁନିଆ ଆଗରେ ମୋତେ ଅପମାନିତ ହେବାକୁ ପଡ଼ିବ। ସ୍ୱାମୀ, ହଁ ମହାରାଣୀ। ଏ କଥା ମୁଁ କହୁନି, ମହାରାଣୀ ଏ ରାଜ୍ୟର ପ୍ରଜାବାସୀ ମାନେ ସମସ୍ତେ ଟାଇଟା ପୁରା ହେଇ କହୁଛନ୍ତି ଆପଣଙ୍କର ପୁତ୍ର ଆଦର୍ଶର କଥା। ନା ମହାରାଣୀ ନା। ସ୍ୱାମୀ, ମୁଁ କାହାରି କଥାକୁ ବିଶ୍ୱାସ କରିବିନି। କାହିଁକି ସ୍ୱାମୀ, କାହିଁକି? କାହିଁକି ଜାଣିଛ? କାହିଁକି? ଯେବେ ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ଆଦର୍ଶକୁ ମୁଁ ନିଜେ ପଚାରିବି, ହେ ଆଦର୍ଶ, ମୋର କ'ଣ କୋଉଠି ଭୁଲ ରହିଗଲା ଯେ ଏ ଦୁନିଆ ଆଗରେ ମୋତେ ଲଜ୍ଜିତ ହେବାକୁ ପଡୁଛି? ଆସନ୍ତାକାଲି ଆଦର୍ଶକୁ ମୁଁ ନିଜେ ପଚାରିବି। ହେଲେ ସ୍ୱାମୀ, ସେଇ କଥା ତ ମୁଁ ବି କହିଥିଲି, କାହିଁକି ନା ନେଳିଗୁଡ଼ କଉଣିକୁ ବୋଇଯିବା ଆଗରୁ ମହାରାଣୀ ଏ ହେଉଛି ଉପଯୁକ୍ତ ସମୟ। এই ସମୟରେ ଆପଣ ଯଦି ଭାବୁଛନ୍ତି ଗୋଟେ ସୁଚିନ୍ତିତ ମତାମତ ନେଲେ ହୁଏତ କଥାଟା ଆଗକୁ ଗତି କରିପାରନ୍ତା ନାହିଁ। ହଁ ମହାରାଣୀ, ସ୍ୱାମୀ, ଭାବି ଚିନ୍ତି ହିଁ ମୁଁ ନିଷ୍ପତ୍ତି ନେବି। ସ୍ୱାମୀ, ଆଉ ଆଦର୍ଶକୁ ଆସନ୍ତାକାଲି କହିବି। ହେଲେ ହେଲେ ପୁଣି କ'ଣ ସ୍ୱାମୀ? ସମୟଟା ଅତିବାହିତ ହେଇଯାଉଛି ମହାରାଣୀ। ଚାଲ ଚାଲ, କ'ଣ କିଛି ଖାଇବାକୁ ଦବ? ନିଶ୍ଚୟ ସ୍ୱାମୀ, ତେବେ ଚାଲନ୍ତୁ। ଚାଲ ମହାରାଣୀ। ଚାଲନ୍ତୁ ସ୍ୱାମୀ।